आइंस कथा कहूँ कि आइंस है से दाण्डको आइला जे आनिली सजबाज कली धुआं धुई कली है धुआं धुई कर भाजी सिक्का पर रखी है बिल खाइल से राजा बोर धरी पड़ा बारी आड़ू अरे किंद बेले से राजा तो खाली हटिला कपट खाली बाड़े बाड़े मोर कपट भांगी देला ल मौनाड़ा पत्र एडे दाड़ हिल जाल खणा करी आइला राजा कपड़ा कला धड़ धड़ से रक तो तो सिमिति आ करछु धड़ धड़ खाली करछु आ से कुकुली कफिला पूरा तते गेल तटे दिला अच्छा न राजा धरी पड़ेला तते गे राजा कुकुली सुकुवाराई दास गकु बसा दइले दास गकु बसा दइ बुली पारी लक्ष्य हाँ क्या करूला तू सागर डाके कखानी हळ नेची कियाना करची जुई जानलु आज म दियो होला आइनी तो दियो राई ना क्या होला जुई आगा एकला आइछ किया पई कियान दी दिन होला आउनी हां जुई आगा एकला आइची हां सागर कर दी कथा बार्ता है अता भाई आई तू सानो भाई 3 नंबर पे आई थियो हां रखो आइची हैला
ମୁଁ ବଡ଼ ହୁଡ଼ା ଉପରେ ବଇଛି ଜୁଇଁକି କିଛି କହୁଛୁ ଆଣିଲେ ଯାରେ କଲ କେତେ ତ ହକ ହକ ମକ ମକ ନା ତ ପୁଅ କତେ କରା କି ହଉଛି ଜୁଇଁ ଆଇଲେ ହଁ ମୋ ନା କିଛି କହୁନୁ ନାନୀ ଆଇଛି ହେଲେ ହଁ ଆଇଛି ଯେ କହିଦେବୁ ଆଉ ତୁ ଚନ୍ଦ୍ରମା ପାଖକୁ ପଳଉଲ ନାଇଁ ମୁଁ ସେ ବଡ଼ ହୁଡ଼ା ଉପରକୁ ବଇଲେ ଝିଅ ଘଡ଼ିଏ ମୋ ଗୋଡ଼ ହାତ ଫୁଲ ମାଡ଼ିଗଲାଣି ତା ପାଖକୁ ଚାଲ ସେ କିଣ ହେଇଛି କିଣ ଦେଖିବ ନାଇଁ ଲୋ ସେ ମତେ ପରଦିନ ଆଗରୁ ମେଡିସିନ ଦେଇକି ଯାଇଛି ଲୋ ମେଡିସିନ ଦେଇଗଲା ହଁ। କାଇଁ ମୁଁ ତ ନଥିଲି ଲୋ ଆଉ ତୁ ବନ୍ଧୁକୁ ପଳେଇଥିଲୁ ମୁଁ ନଥିଲି ଆଇଥିଲେ କି ମାସେ ପଳେଇ ଆଉଛି ଆଉ ତମ ବେଲେ ଆଉ କିଛି ନଥିଲା ଚାର ବିରି ବନ୍ଧୁକୁ ଯାଇଥିଲି ଘରେ ତାପରେ କିଛି ନ ଦେଖ ଧରି ଆଉ ବା ଦେଖିଲ ସହକାର କିନ୍ତୁ ହଉଛି ଘରେ ଥାଇକି ନା ନ ଥାଇକି ଲୋ ଆଉ ଗୁଠୁରିଆକୁ ହେଇଛି ଯଦି ରନ୍ଧା ବଢ଼ା ଯେତିକି ଥିଲା ସେତିକି ରନ୍ଧା ହେଲା ସେ ଖାଇ ଉଠେଇକି ଆଇଲୁ ତମେ ତ ହଳ ବାନ୍ଧିବାକୁ ପଠେଇଛ କୁଆଡ଼େ ଯାଇ ହଳ ନେଇଛି ନା କିସ ନେଇଛି ମୋ ଭଉଣୀକି ପଚାରୁଛି ଆଉ ତାଙ୍କ ନିଜ ଲୋକ କୁଆଡେ ଯାଉଛନ୍ତି ବୋଲି ମୁଁ ଜାଣିବାକୁ ତମର କକାନି ଚାଷ କରୁଛ କକାନି ବୁଲଉଛ ହଳ ଆମେ ଜାଣିଛୁ କି ସେକାନି ଜକାନି କାନି ବୋଇତାଳୁ କାକୁଡି ଖାଇଯାଉଛି ଆଇଲ ସତେଲ ଝିଅ ଏ ମା ସାହୁକାର କହୁଛି ଜକାରି ଆଡେ ଯାଇଛି ସେ ବୋଇତାଳୁ ଥିଲି କକାନି ନା କିଛି ମୁଁ ଜାଣିନି ଲୋ ମା ସାହୁକାର କଥା ହେଲେ ବିଶ୍ୱାସ ନାହିଁ ଲୋ ମା ସେ ସାହୁକାର ହେଲେ ଭଲ ନାହିଁ ହଳିଆ ଯିବି ସାହୁକାର ସିବି ରାଜା ଟିକେ ପଚାରି ଯାଇଲ ଯାଇ ରାଜା କଣ ପଚାରୁ ମୋର ରଙ୍ଗିୟାର ବାପା କେଣେ ଗଲା ମୋର ପ୍ରକାଶର ନନା କେଣେ ଗଲା କାଲି କରିଥିଲି ଚକୁଳି ପିଠା ରାଜା ଦେଇଥିଲା ଛେନା ଚକଟା ନିଦରୁ ଉଠିଣ ପେଟେ ଗିଳି ଦେଇ ହଳ ଧରି ସେଇ ଚାଲିଗଲା ମୋର ମଦନର ନନା କେଣେ ଗଲା ସାନ ବଡ଼ କରି ପାଞ୍ଚଟା ପିଲା ଭୋକ ପାଶରେ ଜୀବନ ଗଲା ତାକୁ ଚାହିଁ ଚାହିଁ ରେ ତଗଲା ସରି ଯୁବା ବୟସ ମ ଚାଲିଗଲା ମୋର ମଦନର ନନା କେଣେ ଗଲା
ବୁଲି ପାରିନି ହେଲା ହଁ